ଆଜି ଯୋଉ ଘଟଣାଟା ହେଇଛି, ଗୋଟେ ଗାଡି ଜବତ ହେଇଛି, ସେଠି କିଛି ଚମଡା ଫମଡା ଥିଲା ଭଳିଆ ଲାଗୁଛି, ଯୋଉଟା କି ଆମ ଭାଇମାନେ ଧରିଛନ୍ତି ତାକୁ ଗୋରୁର ଇଏ ବୋଲି ଇଏ ଅଛି, ଆଉ ତାକୁ ବର୍ତ୍ତମାନ ମଧ୍ୟ ଲାବ୍ ଟେଷ୍ଟ ପାଇଁ ଯିବ, ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯେମିତି ଡିସ୍ପୋଜାଲ ହେବା କଥା ଯୋଉଟା ଭାଇମାନେ କହୁଛନ୍ତି, ଆଇନ ତ ସେମିତି ଡିସ୍ପୋଜାଲ ହେବ, କିଛି ସେଥିରେ ରହିବନି। ଆଉ ଭାଇମାନଙ୍କର ଡିମାଣ୍ଡ ହଉଛି, ଗୋ ଚାଲାଣ ହଉଛି, ଗୋ ଚାଲାଣ ପ୍ରତି ଧ୍ୟାନ ଦିଆଯାଉନି। ମୁଁ ପ୍ରତିଶ୍ରୁତି ଦଉଛି ଯେ ଗୋ ଚାଲାଣ ଯେମିତି ବନ୍ଦ ହବ, ସେଥିପାଇଁ ପୁଲିସ ପୁରା ପେଟ୍ରୋଲିଂ ବ୍ୟବସ୍ଥା କରିବ, ଏବଂ ରେଗୁଲାର ଚେକିଂ ମଧ୍ୟ ହବ, ଆଉ ଦରକାର ପଡିଲେ ଭାଇମାନଙ୍କର ଆମେ ସହଯୋଗ ନେଇକି ସେଟା ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ।